କଥା ଶୁଣାଉଛି, ରଘୁନାଥ ଦାସ ଗୋସ୍ୱାମୀ। ତ ମହାରାଜ ଗ୍ରନ୍ଥ ଆଲୋଚନା କରିବା ପୂର୍ବରୁ ସେ ରଘୁନାଥ ଦାସ ଗୋସ୍ୱାମୀଙ୍କ ବିଷୟରେ କିଛି କହିଥିଲେ କି ବିଶେଷ କିଛି? ଆଜ୍ଞା ପ୍ରଭୁ ଟିକେ ଡିସ୍କସନ କରିଥିଲେ ରଘୁନାଥ ଦାସ ଗୋସ୍ୱାମୀଙ୍କ ବିଷୟରେ। ହଁ, କାରଣ ମୁଁ କହିଲି ଅଧାରୁ ଟପିକରୁ କହିବା ଅପେକ୍ଷା ରଘୁନାଥ ଦାସ ଗୋସ୍ୱାମୀଙ୍କ ବିଷୟରେ କିଛି କହିଲେ ହିଁ ଭଲ। କ'ଣ ପାଇଁ? କାରଣ ଶ୍ରୀ ଜୈବ ଧର୍ମ ଗ୍ରନ୍ଥରେ, ଯେଉଁମାନେ ଜୈବ ଧର୍ମ ଗ୍ରନ୍ଥ ପଢିଥିବେ ଜାଣିଥିବେ, ଶ୍ରୀ ଜୈବ ଧର୍ମ ଗ୍ରନ୍ଥରେ ଶ୍ରୀଲ ଭକ୍ତି ପ୍ରଜ୍ଞାନ କେଶବ ଗୋସ୍ୱାମୀ ମହାରାଜ, ମାନେ ଯିଏ ଶ୍ରୀ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କର ଯିଏ ହେଉଛନ୍ତି ଗୁରୁଦେବ, ସିଏ ଲେଖିଛନ୍ତି କୌଣସି ଗ୍ରନ୍ଥ ପଢିବା ପୂର୍ବରୁ ଗ୍ରନ୍ଥର ରଚୟିତା ତାଙ୍କ ବିଷୟରେ ଜାଣିବା ଆବଶ୍ୟକ। କ'ଣ ପାଇଁ? କାରଣ ଗ୍ରନ୍ଥର ରଚୟିତାଙ୍କର ମହିମା ଯେତେ ଅଧିକ ହେଇଥିବ, ଗ୍ରନ୍ଥ ଯିଏ ରଚନା କରିଛନ୍ତି ତାଙ୍କର ମହିମାଟା ଜାଣିଲେ ହିଁ ସେ ଗ୍ରନ୍ଥ ପ୍ରତି ଅଧିକ ଆମର ଶ୍ରଦ୍ଧା ହବ। ଉଦାହରଣ, ମନେକର ଆମ ଗାଁକୁ ଜଣେ ଆସୁଛନ୍ତି ସରପଞ୍ଚ, ପୁଣି ସେଇ ଆମର ସେଇ ଗାଁକୁ ଆର ମାସରେ ଆଉ ଗୋଟେ ଟାଇମରେ ଆସୁଛନ୍ତି, ସେ ଗାଁ ଠାରୁ ମାତ୍ର 1 କିଲୋମିଟର ଦୂରରେ ଆଉ ଗୋଟେ ଜାଗାକୁ ଆସୁଛନ୍ତି ଭାରତର ପ୍ରାଇମ ମିନିଷ୍ଟର। ହେଲେ ଆମେମାନେ କୋଉଠିକି ଯିବା? ସମସ୍ତେ କୋଉଠିକି ଯିବା ପାଇଁ ଇଣ୍ଟରେଷ୍ଟ ହବା, ଇଚ୍ଛା କରିବା, କାହାକୁ ଦେଖିବା ପାଇଁ ଇଚ୍ଛା କରିବା? ନିହାତି ଭାବରେ ଭାରତର ପ୍ରାଇମ ମିନିଷ୍ଟର ଯୋଉଠି ଆସୁଛନ୍ତି ସେ ଗାଁଠୁ 1 କିଲୋମିଟର ଦୂର ହେଲେ ମଧ୍ୟ। କ'ଣ ପାଇଁ? କାରଣ ଦେଖାଗଲେ ଦେଖାଯାଉଛି ତ ତାଙ୍କର ବି 2ଟା ହାତ, ତାଙ୍କର 2ଟା ହାତ 2ଟା ଗୋଡ ମଣିଷ ଭଳିଆ, କିନ୍ତୁ କାହାର ପାୱାରଟା ଅଧିକ, ପାୱାର ମାନେ କାହାର ମହିମାଟା ବର୍ତ୍ତମାନ ଅଧିକ, କିଏ ବେଶୀ ଫେମସ କିମ୍ବା କାହାର ମହିମାଟା ଅଧିକ? ପ୍ରାଇମ ମିନିଷ୍ଟର ଆସୁଛନ୍ତି, ଚାଲ ଚାଲ ଯିବା। ତ ସେଇଭଳିଆ ସେ ପ୍ରାଇମ ମିନିଷ୍ଟର ଯାହା ବି କହିବେ ତାଙ୍କ କଥାରେ କ'ଣ ନ୍ୟୁଜରେ ବାହାରିବ, ପେପରରେ ବାହାରିବ? ଆମେ କ'ଣ, ଆମେ ଗାଁରେ ଯେତେ ବକ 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 ହେଲେ ଦିନ ସାରା ବି ଆମ କଥା କିଏ ନ୍ୟୁଜରେ ବାହାର କରିବେ? ବାହାର କରିବେନି, କାରଣ ଆମର କିଛି ମୂଲ୍ୟ ହିଁ ନାହିଁ। ତେଣୁକରି ଯୋଉ ବ୍ୟକ୍ତିର ଯେତେ ମୂଲ୍ୟ ତାଙ୍କ କଥାର ବି ସେତେ ମୂଲ୍ୟ, କୁହନ୍ତି ନା ଆମ ଗାଁରେ ମଧ୍ୟ ଏଇଟା ମାନେ ମୂଲ୍ୟବାନ ଲୋକଟାରେ। ତେଣୁକରି ମୂଲ୍ୟବାନ ଲୋକଙ୍କର କଥାର ମଧ୍ୟ ସେହିପରି ମୂଲ୍ୟ। ଆଉ ତାପରେ ମୂଲ୍ୟବାନ ଲୋକ ଯାହା କିଛି କାମ କରନ୍ତି, ମାନେ ମୂଲ୍ୟବାନ ମାନେ ଯୋଉମାନେ କି ରେସ୍ପନ୍ସିବଲ ଲୋକ, ଯୋଉମାନେ କି ବୁଦ୍ଧିମାନ ଲୋକ, ସେ ଯାହା କିଛି କାମ କରନ୍ତି ସେ କାମର ମଧ୍ୟ ମୂଲ୍ୟ ହିଁ ଥାଏ। ସେ ଏମିତି କିଛି ବି କରିଦିଅନ୍ତିନି, ଯାହା କିଛି ଲେଖନ୍ତି ସେ ଲେଖାର ମଧ୍ୟ ମୂଲ୍ୟ ଥାଏ, ସେ ଏମିତି କିଛି ବି ଲେଖିଦିଅନ୍ତିନି, ଯାହା କିଛି କୁହନ୍ତି ସେ କହିବାର ମଧ୍ୟ ମୂଲ୍ୟ ଥାଏ, ସେମାନେ ଆମ ଭଳିଆ ଏମିତି କିଛି ଆଡୁସଡୁ ଜିନିଷ ଏମିତି କହିଦିଅନ୍ତି। ତ ସେଇଭଳିଆ ସେ ରଘୁନାଥ ଦାସ ଗୋସ୍ୱାମୀ ଯିଏ ହେଉଛନ୍ତି ଏଇ ମନଶିକ୍ଷା ଗ୍ରନ୍ଥ ରଚୟିତା, ତାଙ୍କର ମୂଲ୍ୟଟା ଆମେ ଯେତେ ଅଧିକ ବୁଝିବା ତାଙ୍କ ମହିମାଟା, ସେତେ ଅଧିକ ଆମ ପାଖେ ଆମର ଇଣ୍ଟରେଷ୍ଟ ହବ ଏ ମନଶିକ୍ଷା ଗ୍ରନ୍ଥଟାକୁ ପଢିବା ପାଇଁ। ଯେ ଏତେ ବଡ ବ୍ୟକ୍ତି ତାଙ୍କର ସମୟଟାକୁ କାଢିକି ଲେଖିଛନ୍ତି, ତାହେଲେ ନିହାତି ଭାବରେ ଏଇ ଯୋଉ ତାଙ୍କର ଲେଖନ୍ତି ମୂଲ୍ୟ ଅଛି, ବୁଝିଲେ? ତ ରଘୁନାଥ ଦାସ ଗୋସ୍ୱାମୀ କଣ ଥିଲେ ପିଲାବେଳୁ? ରଘୁନାଥ ଦାସ ଗୋସ୍ୱାମୀ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କୁ ଜଣେ ପରିକର, ନିତ୍ୟ ପାର୍ଷଦ ପରିକର, ମାନେ ଭଗବାନଙ୍କ ଧାମରୁ ହିଁ ଆସୁଛନ୍ତି। କିନ୍ତୁ ତଥାପି ଆମମାନଙ୍କୁ ଶିକ୍ଷା ଦେବା ପାଇଁ କିଭଳି ଭାବରେ ଭଗବାନଙ୍କର ଭକ୍ତ ହୁଅନ୍ତି, ଭଗବାନଙ୍କର ଭକ୍ତି କଲାବେଳେ କଣ କଣ ସବୁ ଅସୁବିଧା ଆସେ, ଆଉ ସେ ଅସୁବିଧା ଗୁଡିକୁ କିଭଳି ଭାବରେ ସମ୍ମୁଖୀନ କରିବା ଆବଶ୍ୟକ, ସେ ସମସ୍ତ ବିଷୟରେ ରଘୁନାଥ ଦାସ ଗୋସ୍ୱାମୀ ଶିକ୍ଷା ଦେଇଛନ୍ତି ତାଙ୍କ ନିଜ ଜୀବନ ମାଧ୍ୟମରେ। ଅଳ୍ପ ଟିକେ ଆଜି ତାଙ୍କ ବିଷୟରେ ଶ୍ରବଣ କରିବା। ତ ରଘୁନାଥ ଦାସ ଗୋସ୍ୱାମୀ ଥିଲେ ଜଣେ ରାଜାଙ୍କର ପୁତ୍ର, ରାଜା ମାନେ ସାଧାରଣ ରାଜା ନୁହେଁ। ଚୈତନ୍ୟ ଚରିତା ମଧ୍ୟ ବର୍ଣ୍ଣନା କରାଯାଇଛି ରଘୁନାଥ ଦାସ ଗୋସ୍ୱାମୀଙ୍କ ପିତା କେମିତିଆ ଥିଲେ, ଇନ୍ଦ୍ର ସମାନ ଐଶ୍ୱର୍ଯ୍ୟ ଥିଲା ତାଙ୍କର, ଇନ୍ଦ୍ର ଭଳିଆ ଐଶ୍ୱର୍ଯ୍ୟ, ମାନେ ଏଇ ଇନ୍ଦ୍ରର ଐଶ୍ୱର୍ଯ୍ୟ କେତେ, ଏଇ ଜଗତର ଯେତେ ଐଶ୍ୱର୍ଯ୍ୟ ଅଛି ତାର 100 ଗୁଣା ଐଶ୍ୱର୍ଯ୍ୟ ହଉଛି ଇନ୍ଦ୍ରଙ୍କ ଠାରେ। ପ୍ରତିବର୍ଷ ତାଙ୍କ ବାପା ରାଜକର୍ମଚାରୀ ଥିଲେ, ରାଜାଙ୍କ ପାଖରେ କାମ କରୁଥିଲେ, ପ୍ରତିବର୍ଷ ତାଙ୍କର 8 ଲକ୍ଷ ନା 20 ଲକ୍ଷ ଏମିତି ସ୍ୱର୍ଣ୍ଣ ମୁଦ୍ରା, ଗୋଲ୍ଡେନ୍ କଏନ୍ ଯୋଉଟା, ସ୍ୱର୍ଣ୍ଣ ମୁଦ୍ରା ତାଙ୍କର ପ୍ରତିବର୍ଷ ଏତିକି ଆମଦାନୀ ହଉଥିଲା, 8 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା, ମାନେ ହିସାବ କରନ୍ତୁ କେତେ ହେଇଥିବ, ଗୋଟେ ସ୍ୱର୍ଣ୍ଣ ମୁଦ୍ରା କେତେ ହେବ ଆଜିକାଲି, କେତେ ହବ ସେଟା 50,000 ଲକ୍ଷ ଟଙ୍କା ଖଣ୍ଡେ ହବ। ତ ସେଇଭଳି 8 ଲକ୍ଷଟା ସ୍ୱର୍ଣ୍ଣ ମୁଦ୍ରା ସେ କମଉଥିଲେ, ଆଉ ତାଙ୍କ ପାଖରେ ଏତେ ପଇସା ଥିଲା ଯେ ପ୍ରତିଦିନ ସେ କଣ କରୁଥିଲେ, 10,000 ସାଧୁ ସନ୍ନ୍ୟାସୀଙ୍କୁ ଭୋଜନ କରୁଥିଲେ ତାଙ୍କ ବାପା। ତ ଏତେ ବଡ ଧନୀ ବାପାର ପୁତ୍ର ଥିଲେ, କିନ୍ତୁ ଯେତେବେଳେ ସିଏ ଚୈତନ୍ୟ ମହାପ୍ରଭୁଙ୍କର ସଙ୍ଗରେ ଆସିଲେ, ଚୈତନ୍ୟ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କଲେ, ସେଇ ସମୟରେ ତାଙ୍କ କଣ ଇଚ୍ଛା ହେଲା, ମୁଁ କଣ କରିବି, ସମସ୍ତ ପ୍ରକାର ଘର ଦ୍ୱାର ସବୁ ଛାଡିକିରି ପ୍ରଭୁଜୀ ମୁଁ ଆପଣଙ୍କ ସାଙ୍ଗରେ ପଳେଇଯିବି, ଚୈତନ୍ୟ ମହାପ୍ରଭୁଙ୍କ ସାଙ୍ଗରେ ଯିବା ପାଇଁ ଇଚ୍ଛା କଲେ, କି ପ୍ରଭୁ ମୁଁ ଆପଣଙ୍କ ସାଙ୍ଗରେ ଯିବା ପାଇଁ ଚାହୁଁଛି। ମହାପ୍ରଭୁ କହିଲେ
ତାଙ୍କୁ ଗୋଟେ ବାକ୍ୟ କହିଲେ ଯୋଉଟାକି ବଙ୍ଗାଳ ପୟାରେ ଲେଖା ହେଇଛି। କଣ କହିଲେ? ଦୃଢ଼ ହୋଇଆ ଘରେ ଯାଅ, ନା ହୁଅ ବତୁଲ। କି ହେ ରଘୁନାଥ, କଣ କର, ଘରକୁ ପଳେଇ ଯାଅ, ବାତୁଳ ହୁଅନି। ବାତୁଳ ହୁଅନି ମାନେ କ୍ରମେ କ୍ରମେ ପାଏ ଲୋକ ଭବସୁନ୍ଦ କୂଳ। କହିଲେ କି ତମେ ଏମିତି ବାତୁଳ ହୁଅନି, ମାନେ ମହାପ୍ରଭୁ ସାଙ୍ଗରେ ମିଶିଗଲେ ଯେମିତି ଭକ୍ତଙ୍କ ସାଙ୍ଗରେ ଆମେ ଟିକେ ଗୋଟେ ଦିନ କୀର୍ତ୍ତନ କରିଦେଲେ ବଡ ଆନନ୍ଦ ଲାଗିଲା। ହେ କି ଆନନ୍ଦରେ ଚାଲ, ଭକ୍ତଙ୍କ ସାଙ୍ଗରେ ରହିବା, ଆଉ ଘରଦ୍ୱାର ଛାଡ଼ି ଛୁଡ଼ି ଆଉ ରହିବାନି ଘରେ। ଏମିତି ନ କହିଲେ ଏମିତି ବାତୁଳ ହବା ଦରକାର ନାହିଁ, ଏତେ ଜଲ୍ଦି ଜଲ୍ଦି କିଛି କରିବା ଆବଶ୍ୟକ ନାହିଁ। କାରଣ ଟିକେ ନାକୁ ଦେଖିଲେ କଣ ସବୁ ଜାଣିପାରିବ, ଭଗବାନ ଭକ୍ତି ରାଜ୍ୟରେ କେମିତି କଣ, ଗୋଟେ ଦିନ ଖାଲି ମିଶିଲା ପରେ ଜାଣିପାରିବନି। କ୍ରମେ କ୍ରମେ ଭବସିନ୍ଧୁ କୂଳ ପ୍ରାପ୍ତ କରିବା ପାଇଁ ଯେମିତି ଜଣେ ଯେମିତି ସମୁଦ୍ର ଭିତରେ ଅଛି, ସମୁଦ୍ର ଭିତରୁ କୂଳରେ ପହଞ୍ଚିବା ପାଇଁ ହେଲେ କଣ ଗୋଟେ ଡିଆଁରେ ପଡିଯିବ କୂଳରେ? 5 କିଲୋମିଟର ସମୁଦ୍ର ଭିତରେ ଯିଏ ଅଛି ସେ କଣ କୂଳରେ ହେଲେ ଗୋଟେ ସେଇ 5 କିଲୋମିଟର ଯଦି ଡେଇଁବ କୂଳକୁ ଆସିବା ପାଇଁ, ତାହେଲେ ସେ କଣ ହେଇଯିବ? ଓଲଟା ସମୁଦ୍ର ଭିତରେ ପାଣି ଭିତରେ ପଡି ବୁଡ଼ିଯିବ, ବାହାରି କେମିତି ଆସିବ? ତେଣୁକରି ଧୀରେ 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 ନୌକାରେ ଆସି ଆସି କୂଳରେ ପହଞ୍ଚିବା ପାଇଁ ପଡିବ। ସେଥିପାଇଁ କହିଲେ କ୍ରମେ କ୍ରମେ ପାଏ ଲୋକ ଭବସିନ୍ଧୁ କୂଳୁ। ଯୋଉ ତମେ ଯୋଉ କହୁଛ ଯେ ମୁଁ ଘରଦ୍ୱାର ଛାଡିକି ସଂସାର ଛାଡିକି ପଳେଇଯିବି ପୁରା ବୈରାଗୀ ହେଇଯିବି, ଏତେ ସହଜ କଥା ବି ନୁହେଁ। ଆଉ ଡିଆଁ ମାରିବାର କିଛି ଆବଶ୍ୟକ ବି ନାହିଁ, ସ୍ଥିର ହୋଇ ଆଗୃହ ଯାଅ, ସ୍ଥିର ହେଇକିରି ଘରେ ପଳେଇ ଯାଅ। କଣ କର ଭଉଣୀ, କହୁଛନ୍ତି ମର୍କଟ ବୈରାଗ୍ୟା ବୈରାଗ୍ୟ ନା କର ଲୋକ ଦେଖାୟା। କହୁଛନ୍ତି ଏଇ ଯୋଉ ମର୍କଟ ବୈରାଗ କରନି, ମର୍କଟ ବୈରାଗ ମାନେ ତୁରନ୍ତ କାହାକୁ ଗୋଟେ ଦେଖିଲେ, ହଁ ସାଧୁ ମାନେ କଣ ଏମିତି ହଉଛନ୍ତି, ଖାଦ୍ୟ ଫାଦ୍ୟ ଖାଉନାହାନ୍ତି, କପଡା ଫପଡା ପିଉଛନ୍ତି, ବୈରାଗୀ ହେଇକି ଅଛନ୍ତି, ତାଙ୍କ ଭିତରେ ସ୍ୱତଃ ବୈରାଗ ଅଛି, ତାଙ୍କୁ ଦେଖିକି ଆମେ ମଧ୍ୟ ବୈରାଗ କରିବା ଲାଗିଲେ, ହେଲେ ସେଟା କୁହାଯାଏ ମର୍କଟ ବୈରାଗ୍ୟ। ବୈରାଗ୍ୟ ଅନେକ ପ୍ରକାର ଅଛି, ତା ଭିତରୁ ଗୋଟେ ବୈରାଗ୍ୟ ହେଲା ମର୍କଟ ବୈରାଗ୍ୟ। ମାନେ ମାଙ୍କଡ ଯୋଉଭଳିଆ ବୈରାଗ କରେ, ମାଙ୍କଡର କିଛି କପଡା ଦେଖିଛନ୍ତି କେବେ? କିଛି କପଡା କିଛି ପିନ୍ଧି ନାହିଁ, ଆଉ ମାଙ୍କଡର ଘର ମଧ୍ୟ ନାହିଁ, ଗଛ ଡାଳରେ ବସିଥିବ, ଖାଇବା ପାଇଁ ମଧ୍ୟ ନିଜର କିଛି ସଞ୍ଚୟ ନାହିଁ, କେଡ଼େ ବଡ ସାଧୁ। କିନ୍ତୁ ଯେତେବେଳେ ବାଟ ହେଇ ଯାଉଥିବେ ତାଙ୍କୁ ଦେଖି ସବୁବେଳେ ଝାମ୍ପିବ, ଝାମ୍ପିକିରି ତାଙ୍କଠାରୁ ଜିନିଷପତ୍ର ନେଇକି ସବୁ ଖାଇଦବ, କପଡା ଫପଡା ନେଇ ସବୁ ଫୋପାଡ଼ ଚିରି ଫେରି ଫୋପାଡ଼ ଦବ, ମାନେ ଭିତରେ ଇଚ୍ଛା ଅଛି କିନ୍ତୁ ବାହାରକୁ କେବେ ଦେଖେଇବନି। ତ ସେଇଭଳିଆ ବୈରାଗ୍ୟଟା ବି ଏତେ ଜଲ୍ଦି ଜଲ୍ଦି ଆସେନି, ଅନ୍ୟ ଜଣେ କାହାକୁ ଜଣେ ଦେଖିକି ଆମେ ତୁରନ୍ତ ଯୋଉ ବୈରାଗ୍ୟ ଆସିଗଲା ସେଟା ଆକ୍ଚୁଆଲି ବାସ୍ତବ ବୈରାଗ୍ୟ ତାକୁ କୁହାଯାଏନି। ବୈରାଗ୍ୟ ଧୀରେ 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 ଭଗବାନଙ୍କ ପ୍ରତି ଯେତିକି ମାତ୍ରାରେ ଅନୁରାଗ ହବ, ବୈରାଗ୍ୟର ଯୋଉ ବିଶେଷ ଅର୍ଥ ସେଟା ହଉଛି ଭଗବାନଙ୍କ ପ୍ରତି ବିଶେଷ ରୂପେଣ ଅନୁରାଗ। ଭଗବାନଙ୍କ ପ୍ରତି ଆମର ଯେତିକି ଯେତିକି ଅନୁରାଗ ହବ, ବଢି ବଢି ଚାଲିବ, ସେତିକି ପରିମାଣରେ ବିରାଗ ମାନେ ବିରକ୍ତିଟା ସଂସାର ପ୍ରତି ଆସି ଆସି ଚାଲିବ। ଭଗବାନଙ୍କ ପ୍ରତି ଅନୁରାଗ ନାହିଁ କିନ୍ତୁ ବୈରାଗ୍ୟ ଆମର ହେଇଯାଇଛି, ସେଟା କେବେ ସମ୍ଭବ ନୁହେଁ। ସେଥିପାଇଁ କହୁଛନ୍ତି ମର୍କଟ ବୈରାଗ କରନି, ତେଣୁ ସେଟା ପୁଣି ମର୍କଟ ବୈରାଗ ବୋଲି କୁହାଯିବ, କାରଣ ଭିତରେ ତ ଭୋଗ ଇଚ୍ଛା ଥିବ, କଣ ଗୋଟେ ଖାଇଦେବା ପାଇଁ କଣ ଗୋଟେ କରିଦେବା ପାଇଁ ଇଚ୍ଛା ହଉଥିବ, କିନ୍ତୁ ବାହାରକୁ ଲୋକ ଦେଖି ଖରାପ ହେବେ, ତେଣୁ ବୈରାଗ ହବା ପାଇଁ ପଡିବ। ମହାପ୍ରଭୁ କହିଲେ ସେମିତିଆ ବୈରାଗ ହୁଏନି, ତୁରନ୍ତ ଯୋଉ ବୈରାଗ ଆସିଗଲା ସେମିତିଆ ବୈରାଗ ଏଟା ଠିକ ନୁହେଁ। ମର୍କଟ ବୈରାଗ୍ୟ ନା କର ଲୋକ ଦେଖାଇବା, ଗୃହେ ଗିଆ ବିଷୟ ଭୁଞ୍ଜ ଅନାସକ୍ତ ହୋଇଆ, କି ଘରକୁ ଯାଅ, ତାହେଲେ କରିବି କଣ ପ୍ରଭୁ, ଏ ଘରକୁ ଯାଆନ୍ତୁ, ଘରକୁ ଯାଇ କଣ କର, ବିଷୟର ଭୋଗ କର। ବିଷୟ ଭୋଗ କର ମାନେ ଯଥା ଯୋଗ୍ୟ ଯାହା ଯାହା ଦରକାର, ମନେକର ଖାଇବା ପାଇଁ ଯେତିକି ଖାଦ୍ୟ ଦରକାର ସେତିକି ଖାଦ୍ୟ ଖାଅ, ପିନ୍ଧିବା ପାଇଁ ଯେତିକି କପଡା ଦରକାର ସେତିକି କପଡା ପିନ୍ଧ, ଶୋଇବା ପାଇଁ ଯେଡ଼ି ବଡ଼ ଖଟଟା ଦରକାର ସେତିକି ବଡ଼ ଖଟଟା, ଯାହା ଯାହା ଶରୀର ରଖିବା ପାଇଁ ଆବଶ୍ୟକ ହଉଛି ସେଇସବୁ ବିଷୟ ହେଲେ ମଧ୍ୟ ତାକୁ ଗ୍ରହଣ କର, ଅଳ୍ପ ଅଳ୍ପ କରିକି ଯେତିକି ଆବଶ୍ୟକ ଶରୀର ରଖିବା ପାଇଁ। ମହାପ୍ରଭୁ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ଏଇ ଉପଦେଶ ଦେଲେ, ବାସ୍ତବରେ ଉପଦେଶ କାହାକୁ ଦେଲେ, ବାସ୍ତବରେ ଉପଦେଶ ଆମମାନଙ୍କୁ ହିଁ ଦେଲେ, ତାଙ୍କୁ ଦେଇନାହାନ୍ତି, କାରଣ ସେ ତ ମହାପ୍ରଭୁଙ୍କର ପରିକର, କିନ୍ତୁ ତାଙ୍କ ମାଧ୍ୟମରେ ଆମମାନଙ୍କୁ ଦେଲେ। କଣ କି କୌଣସି ଜିନିଷକୁ ଦେଖିକି ଏକଦମ ତୁରନ୍ତ ବି ସେଇ ମୁଁ ସାଧୁମାନଙ୍କୁ ଦେଖିଲି ଯେ ତୁରନ୍ତ ବି ମୁଁ ସାଧୁ ହେଇଯିବି, କାଲି ସକାଳୁ ସକାଳୁ ଘରଦ୍ୱାର ଛାଡି ପଳେଇଯିବି ମଠରେ ରହିବି, ଏମିତି ଏଇଟା ଠିକ ନୁହେଁ। କଣ କରିବେ, ଧୀରେ ଧୀରେ ବୈରାଗ ଉତ୍ପନ୍ନ ହବା ଦରକାର, ଯେତିକି ବୈରାଗ ଅଧିକ ଉତ୍ପନ୍ନ ହବ ସେତିକି କଣ ହବ, ସଂସାର ପ୍ରତି ଧୀରେ ଧୀରେ ଭଗବାନ ପ୍ରତି ଯେତିକି ଆସକ୍ତି ଉତ୍ପନ୍ନ ହବ ସେତିକି ସଂସାର ପ୍ରତି ବୈରାଗ ଉତ୍ପନ୍ନ ହବ। ତେଣୁ କରି ରଘୁନାଥ ଦାସ ଗୋସ୍ୱାମୀ କହିକି ପଠେଇଦେଲେ। ରଘୁନାଥ ଦାସ ଗୋସ୍ୱାମୀ ଘରେ ରହିଲେ, ଯେତେବେଳେ ଘରେ ରହିଲେ ତା କିଛି ଦିନ ଘରେ ରହିକି ଯେମିତି ନର୍ମାଲ କରିବା କଥା, ନର୍ମାଲ ଲୋକ ଯେମିତି ରୁହନ୍ତି ସେମିତି ରହିଲେ, ଆଉ ଆଉ କିଛି କଣ ଛଟପଟ ଆଉ ହେଲେନି। ଘରେ ବାପା ବୋଉ ଦେଖିଲେ, ହଁ ଠିକ ଅଛି ପୁଅ ତ ଆମର, ଆମ କଥା ମାନୁଛି, ଖାଇଦଉଛି ପିଇଦଉଛି ସବୁକିଛି କରୁଛି। ତ ଏହାପରେ କଣ ହେଲେ, ତ ରଘୁନାଥ ଦାସ ଗୋସ୍ୱାମୀଙ୍କ ବାପା ବୋଉ ତାଙ୍କୁ ବିବାହ ବି କରେଇଦେଲେ, ବାହା କରେଇଦେଲେ। କାହିଁକି କରିବାରେ ପୁଅଟା ବାରମ୍ବାର ମଠକୁ ପଳେଇଯିବ ବୋଲି କହୁଥିଲା ମହାପ୍ରଭୁ ପାଖକୁ, ତ ବାହା କରେଇଦେଲେ କଣ ହବ, ସ୍ତ୍ରୀ ପ୍ରତି ଆସକ୍ତି ହେଇଯିବ, ଘରେ ରହିଯିବ। ଯେତେବେଳେ ବିବାହ କରେଇଦେଲେ ସେ ସମୟରେ କଣ ହଉଛନ୍ତି, ରଘୁନାଥ ଦାସ ଗୋସ୍ୱାମୀ ଚୁପଚାପ ରହିଲେ, କାହାକୁ କିଛି କହିଲେନି। ଆଉ ପୁଣି ତାଙ୍କ ବିବାହ ତାଙ୍କ ପତ୍ନୀ କେମିତିଆ ଥିଲା ସେ ବିଷୟରେ ମଧ୍ୟ ବର୍ଣ୍ଣନା ଆସିଲା, କି ତାଙ୍କ ବାପାଙ୍କର ଐଶ୍ୱର୍ଯ୍ୟ ତ ସ୍ତ୍ରୀ ଇନ୍ଦ୍ରସମ ଥିଲା, ବହୁତ ଧନୀ ଥିଲେ, ଆଉ ତାଙ୍କ ପତ୍ନୀ କେମିତି ଥିଲେ, ଐଶ୍ୱର୍ଯ୍ୟ ଅପ୍ସରାସମ, ଅପ୍ସରା ମାନେ
ସ୍ୱର୍ଗର ଯୋଉ ଅପ୍ସରା ମାନେ ରୁହନ୍ତି ସେମାନେ ମଧ୍ୟ ଏଇ ଜଗତର ସମସ୍ତ ସବୁଠାରୁ ସୁନ୍ଦରୀ ସ୍ତ୍ରୀଙ୍କ ଠାରୁ ମଧ୍ୟ 100 ଗୁଣା ବେଶୀ ସୁନ୍ଦର, ଅପ୍ସରା ସମେତ ତାଙ୍କ ସ୍ତ୍ରୀ ମଧ୍ୟ ଥିଲେ। କିନ୍ତୁ ତଥାପି ଚୈତନ୍ୟ ମହାପ୍ରଭୁ, କିନ୍ତୁ ଗୋଟେ କଥା ହେଲା ରଘୁନାଥ ଗୋସ୍ୱାମୀଙ୍କର ତଥାପି କାହା ପ୍ରତି ଆଉ ଆସକ୍ତି ନାହିଁ, ମାନେ ଆଉ ଇଚ୍ଛା ନାହିଁ ଘର ରହିବା ପାଇଁ ଭିତରୁ, ତ କିନ୍ତୁ ବାହାରକୁ କଣ କରୁଛନ୍ତି, ଲୋକ ବ୍ୟବହାର କରୁଛନ୍ତି। ସେମିତି ଆମମାନଙ୍କୁ ମଧ୍ୟ ସେମିତି, ଯୋଉମାନେ ଭକ୍ତି କରୁଛନ୍ତି ଏବେ ଘରେ, ତାଙ୍କ ଆଖପାଖରେ ପଡୋଶୀ ପଡୋଶୀ ଯିଏ ଥିବେ ତାଙ୍କୁ ଆଉ ଛି ସାଗର କରିବେ, ତାଙ୍କ ସାଙ୍ଗରେ କଥା ହେବେ ନାହିଁ, ତମ ବିଷୟ ଗୁରା, ତମ ପାପି ଗୁରା, ତମ ସାଙ୍ଗରେ ମୁଁ କଥା ହେଇନି, ତମକୁ ଦର୍ଶନ କରିନି, ଏମିତି କହିଲେ ଠିକ ନୁହେଁ। ଧୀରେ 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 ବାହାରେ ଲୋକଙ୍କ ସହିତ ଲୋକ ବ୍ୟବହାର କରିବେ, ହଁ ଆଜ୍ଞା ନମସ୍କାର, ଆସିକି ମିଶାମିଶି ଯେମିତି କରିବା କଥା କରିବେ, କିନ୍ତୁ ଆସକ୍ତିରେ ତାଙ୍କ ପ୍ରତି ରଖିବେ, ଧୀରେ ଧୀରେ ଆସକ୍ତିଟା ଭଗବାନଙ୍କ ପ୍ରତି ବଢେଇ ବଢେଇ ଚାଲିବେ। ତ ଏଇଟା ହଉଛି ନିୟମ, କେବେ ହେଲେ ଲୋକମାନଙ୍କ ସହିତ ଏକଦମ ଆଜି ଭକ୍ତ ହେଲି ତ କାଲି ସବୁକିଛି ସଂସାର ତ୍ୟାଗ, କାଲିଠାରୁ ମୁଁ ଜମିରେ ଶୋଇବି ଆଉ କିଛି ଖାଇବିନି, ଅଳ୍ପ ଖାଲି ପାଣି ପିଇବି ନାହିଁ, ଏମିତି କିଛି ନାହିଁ, ଏଟା କିଛି ଭଲ ନୁହେଁ। ସାଧନ ଭଜନଟାକୁ ଧୀରେ ଧୀରେ ବଢେଇ ବଢେଇ ଚାଲିବେ, ସାଧନ ଭଜନଟାକୁ ଯେତେ ବଢେଇ ବଢେଇ ଚାଲିବ ଅଟୋମେଟିକାଲି ବୈରାଗଟା ମଧ୍ୟ ସେଠି ବଢି ବଢି ଚାଲିବ, ବାହିକ ଜିନିଷଟାକୁ ବେଶୀ ଧ୍ୟାନ ଦେଲେ ହବନି। ତାପରେ ପୁଣି କଣ ହେଲା, ତାପରେ ରଘୁନାଥ ଦାସ ଗୋସ୍ୱାମୀ ତାଙ୍କର କିନ୍ତୁ କାହା ପ୍ରତି କିନ୍ତୁ ଆସକ୍ତି ନାହିଁ ଭିତରୁ, ସତରେ ଧୀରେ ଧୀରେ କରିକି ଆସକ୍ତି ସବୁ କାଟି ସାରିଲେଣି, କାହା ପ୍ରଭାବ ଫଳରେ, ମହାପ୍ରଭୁଙ୍କର ସଙ୍ଗ ଫଳରେ, ଭଗବାନଙ୍କର ସଙ୍ଗ, ଗୁରୁ ବୈଷ୍ଣବ ସଙ୍ଗ ହେଲେ ସମସ୍ତ ଜିନିଷ ତୁଚ୍ଛ ହିଁ ଲାଗେ ସାଂସାରିକ ଜିନିଷ। ତ ପୁଣି କଣ ହେଲେ, ଦିନେ ନିତ୍ୟାନନ୍ଦ ପ୍ରଭୁ ଆସିଥିଲେ ରଘୁନାଥ ଦାସ ଗୋସ୍ୱାମୀଙ୍କ ଗାଁ ପାଖକୁ, ସେ ନିତ୍ୟାନନ୍ଦ ପ୍ରଭୁଙ୍କ ପାଖକୁ ରଘୁନାଥ ଦାସ ଗୋସ୍ୱାମୀ ଗଲେ ପ୍ରଣାମ କରିବା ପାଇଁ, ଯେତେବେଳେ ପ୍ରଣାମ କରିବା ପାଇଁ ଗଲେ ସେ ସମୟରେ ନିତ୍ୟାନନ୍ଦ ପ୍ରଭୁଙ୍କୁ ତାଙ୍କ ଆଉ ଜଣେ ସେବକ ଥିଲେ ଦେଖେଇଲେ, ପ୍ରଭୁ ରଘୁନାଥ ଆସିଛି ଏଠି। ନିତ୍ୟାନନ୍ଦ ପ୍ରଭୁ କହିଲେ ଡାକ ଡାକ, କଣ କରୁଛି ସେ, ଡାକିଲେ ରଘୁନାଥ ଦାସ ଗୋସ୍ୱାମୀକୁ ନିତ୍ୟାନନ୍ଦ ପ୍ରଭୁ କହିଲେ, ଆରେ ଚୋର ଏଠିକି ଆସେ, ତତେ ଚୋରକୁ ଆଜି ମୁଁ ଧରିଛି ଆଉ ତତେ ଆଜି ଦଣ୍ଡ ଦେବି। ଯେ କଣ ଚୋର, କଣ ଚୋରି କରିଛି ରଘୁନାଥ ଦାସ ଗୋସ୍ୱାମୀ, ସେ ଦେଖିବେ ନିତ୍ୟାନନ୍ଦ ପ୍ରଭୁ ପୂର୍ବରୁ ଦେଖିଇ ନାହାନ୍ତି, ଆଉ ସିଏ କାଇଁ ଚୋରି କରିବେ, ତାଙ୍କ ବାପାଙ୍କର କଣ କିଛି କମ୍ ପଇସା ଅଛି ଯେ ଚୋରି କରିବେ, ଯିଏ ଗରିବ ହଁ ବୁଝା ପଡୁଛି ଯେ ଖାଇବା ପିଇବାକୁ ନାହିଁ ସେ ଚୋରି କରିବ, ତାଙ୍କ ବାପା ତ ପ୍ରତିଦିନ 10,000 ବ୍ରାହ୍ମଣ ମାନଙ୍କୁ ଖୁଆଉଛନ୍ତି, ସେଇଭଳିଆ ଲୋକର ପୁଣି ଚୋରି କରିବା ଆବଶ୍ୟକ, ତାହେଲେ କଣଟା ଚୋରି କଲେ, ତାହେଲେ ନିତ୍ୟାନନ୍ଦ ପ୍ରଭୁ ତାଙ୍କ ଚୋର କାହିଁକି କହିଲେ, ଏଇଥିପାଇଁ ଚୋରି ଚୋର କହିଲେ ଯେ ସେ କଣ କରୁଛନ୍ତି, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। ଭଗବାନ ମାନେ କିଏ, ସେ ଚୈତନ୍ୟ ମହାପ୍ରଭୁ, ଚୈତନ୍ୟ ମହାପ୍ରଭୁଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, କାହା ଇଚ୍ଛା ନ ନେଇକି, ନିତ୍ୟାନନ୍ଦ ପ୍ରଭୁଙ୍କ ଠାରୁ ଆଜ୍ଞା ନ ନେଇକି, ମାନେ ଗୁରୁଦେବଙ୍କ ପାଖକୁ ଯିବାନି, ଡାଇରେକ୍ଟ ଭଗବାନଙ୍କ ପାଖରେ ପହଞ୍ଚିବା କେବେ ସମ୍ଭବ ନୁହେଁ। ଭଗବାନ ହଉଛନ୍ତି ଗୁରୁଦେବଙ୍କର ସମ୍ପତ୍ତି, ତେଣୁକରି ଗୁରୁ ବୈଷ୍ଣବଙ୍କର ଆନୁଗତ୍ୟ ବିନା ଭଗବାନ କେବେ ମିଳିବେନି। ଭଗବାନଙ୍କ ପାଖକୁ ଯଦି ଏପଟେ ପହଞ୍ଚିବି ଯିବେ, ଭଗବାନ ତାଙ୍କୁ ଘରୁ ପଠେଇଦେବେ, ଘରୁ ପଳେଇଦେବେ, ଘରେ ପଳେଇଦେବେ, କଣ ନାଇଁ କଣ କହିବେ, ଘରୁ ପଠେଇଦେବେ, କାହିଁକି ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଗଲେ ଗୋଟେ ରେକମେଣ୍ଡେସନ ଦରକାର, ଯେ ଡାକ୍ତର ଡାକ୍ତର ପାଖକୁ ଗଲେ କଣ ଦରକାର, ଆପଏଣ୍ଟମେଣ୍ଟ ନେଇକି ଯିବେ ନା, ଆପଏଣ୍ଟମେଣ୍ଟଟା ଲେଖା ଥିଲେ ଯାଇ ଡାକ୍ତର ଡାକ୍ତର ଦେଖିବ, ନହେଲେ ପାଖରେ ପହଞ୍ଚିଲେ ସେ କହୁଛ ନାଇଁ ଲାଇନ୍ ଲାଗ, ଜାଣିଛନ୍ତି ସମସ୍ତେ ଡାକ୍ତର ପାଖକୁ ଯାଇଛନ୍ତି କ୍ଲିନିକ, ସେ ରେକମେଣ୍ଡେସନଟା ନେଇକି ହସ୍ପିଟାଲରୁ ଗଲେ ଯାଇକି ସେଟା ଡାକ୍ତର ପାଖକୁ ଦେଖିବେ। ତ ସେଇଭଳିଆ ରେକମେଣ୍ଡେସନଟା ନେଲେ ଯାଇକି ଭଗବାନଙ୍କ ବି କଥା ଶୁଣିବେ, ନହେଲେ ଶୁଣିବେନି। ସେ ରେକମେଣ୍ଡେସନ କାହାଠାରୁ ନେବେ, ଗୁରୁ ବୈଷ୍ଣବ, ତେଣୁ ଗୁରୁ ପଦାଶ୍ରୟ କରିବା ଆବଶ୍ୟକ, ଗୁରୁ ପଦାଶ୍ରୟ ନ କଲେ କେହି କେବେ କଣ କରିବେନି, ଭଗବାନ କେବେ ମାନଙ୍କୁ ଆପଣେଇବେ ନାହିଁ। ସେଥିପାଇଁ ନିତ୍ୟାନନ୍ଦ ପ୍ରଭୁ କହୁଛନ୍ତି ତୁ ହଉଛି ଚୋର, କଣ ପାଇଁ, କାରଣ ମହାପ୍ରଭୁ ହଉଛନ୍ତି ମୋ ସମ୍ପତ୍ତି, ମତେ ବିନା ପଚାରିକି ତୁ ମହାପ୍ରଭୁଙ୍କୁ ପ୍ରାପ୍ତ କରିବା ପାଇଁ ଚାହୁଁଛୁ, ମୋ ସମ୍ପତ୍ତିରେ ମୋ ପାଖରେ ଛଡେଇ ନେବା ପାଇଁ ଚାହୁଁଛୁ, ତେଣୁକରି ଚୋର। ତାହେଲେ କଣ କଲେ, ଦଣ୍ଡ ପୁଣି କଣ, ମହାପ୍ରଭୁ ତାଙ୍କୁ ଦଣ୍ଡ ଦେଲେ, ଦଧି ଚୂଡା ମହୋତ୍ସବ କରିବା, ଦଧି ଚୂଡା ଖୁଆଇବା ପାଇଁ କାହାକୁ, ତାଙ୍କ ଭକ୍ତମାନଙ୍କୁ, ଦଣ୍ଡ ବି ସେଇଭଳିଆ, ଦଧି ସମସ୍ତ ଭକ୍ତମାନଙ୍କୁ ରଘୁନାଥ ଦାସ ଗୋସ୍ୱାମୀ ଦହି ଚୂଡା ଖୁଆଇଲେ, ଯେତେ ଭକ୍ତ ଥିଲେ ସେଠି କମସେ କମ 100,000 ଭକ୍ତ ଥିଲେ, ଦହି ଚୂଡା ମହୋତ୍ସବ କଲେ, ଅର୍ଥାତ ବୈଷ୍ଣବ ସେବା କଲେ, ବୈଷ୍ଣବ ସେବା କଥା ହଉଛି ଦଣ୍ଡ, ଗୁରୁଦେବଙ୍କ ଗୁରୁଦେବଙ୍କ କଥା ଯୋଉ ଚୋରି କରିଥିଲେ, ଗୁରୁଦେବଙ୍କ ରାଗିଲେ, ଯେତେବେଳେ ବୈଷ୍ଣବ ସେବା ଯେତେବେଳେ କଲେ, ତାପରେ ପୁଣି ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ କହିଲେ ଯେ ତମର ବର୍ତ୍ତମାନ କଣ ହେଲା, ଏବେ ତମେ ଗୁରୁଦେବଙ୍କ ଆନୁଗତ୍ୟରେ ବୈଷ୍ଣବ ସେବା କଲେ ତମର ବର୍ତ୍ତମାନ ସଂସାର ବନ୍ଧନ କଟିବ, ହେଲା ନିଜେ ନିଜେ ଚାହୁଁଥିଲା କଟୁନଥିଲା, ତେଣୁ ସଂସାର ବନ୍ଧନଟାକୁ ଯଦି ଆମେ ଚାହିଁବା ନିଜେ ନିଜେ କାଟିବା ପାଇଁ ତାହେଲେ ସେ କଟିବନି, ଗୁରୁ ବୈଷ୍ଣବଙ୍କ କୃପା ହେଲେ ହିଁ, ବିଶେଷ କରିକି ବୈଷ୍ଣବ ଗୁରୁ ବୈଷ୍ଣବ ସେବା ହେଲେ ହିଁ ସଂସାର ବନ୍ଧନଟା କଟିବ, ନହେଲେ ସମ୍ଭବ ହିଁ ନୁହେଁ, ଦେଖିପାରୁନି ଆମେ, ବୁଝିପାରୁନି ସଂସାର ବନ୍ଧନ, ଆମେ ସଂସାର ବନ୍ଧନରେ ପଡ଼ିଛୁ ବୋଲି ବୁଝି ବି ତ ପାରୁନୁ, କଟିବା ତ ଦୂର କଥା, ବୁଝି ହିଁ ପାରିବାନି। ତେଣୁକରି ରଘୁନାଥ ଦାସ ଗୋସ୍ୱାମୀଙ୍କୁ ରଘୁନାଥ ଦାସ ଗୋସ୍ୱାମୀ ପଚାରିଲେ, ପ୍ରଭୁ ମୋର କଟିଲା ହେଲେ ମୁଁ ଜାଣିବି କେମିତି, ସଂସାର ବନ୍ଧନ କଟିଲା ହେଲେ ମୁଁ କେମିତି ଜାଣିବି, ଏବେ ପଳେଇଯିବି କି ମହାପ୍ରଭୁ ପାଖକୁ, ନା ନାଇଁ ଏବେ ତମ ଘରକୁ ଯାଇଥାଅ, ତମକୁ ଭିତରୁ ଅନୁଭୂତ ହେଇଯିବ ଯେ ତମର କେତେବେଳେ ତମ ସଂସାର ବନ୍ଧନ କଟିଯାଇଛି, ତମକୁ କେବେ ମହାପ୍ରଭୁ ପାଖକୁ ଯିବା ପାଇଁ ପଡିବ। ସେ କହିଲେ ଠିକ ଅଛି, ସେଠୁ ଧୀରେ ଧୀରେ ଘରକୁ ଗଲେ, ଘରେ ମଧ୍ୟ ଶାନ୍ତ ଶିଷ୍ଟ ଲୋକ ହେଇକି ରହିଲେ, ଯେତେବେଳେ ରହିଲେ
ତା ପୂର୍ବରୁ ଆଉ ଗୋଟେ କଥା ହେଇଥିଲା, ଯେତେବେଳେ ବିବାହ କରେଇ ଦେଇଥିଲେ ତାଙ୍କ ବାପା ରଘୁନାଥ ଦାସ ଗୋସ୍ୱାମୀ ପୂର୍ବରୁ ମହାପ୍ରଭୁ ସାର ମିଶିବା ମହାପ୍ରଭୁଙ୍କୁ କହିବା ପୂର୍ବରୁ ବାରମ୍ବାର ଘରୁ ଛାଡି ପଳେଇ ଯାଆନ୍ତି, ଘରେ ରୁହନ୍ତିନି ମହାପ୍ରଭୁ ସାର ମିଶିବା ପାଇଁ। ତ ତାଙ୍କ ମା କୁହନ୍ତି, ଆରେ ତାଙ୍କ ବାପାଙ୍କୁ କହିଲେ ଗୋଟେ କାମ କରିବା, ଏ ଆମ ପୁଅଟାକୁ ତା ଗୋଡ଼ରେ ସିଙ୍କୁଳି ଦେଲେ ବାନ୍ଧିଦେବ, ତା ଗୋଡ଼ରେ ମାନେ ଲୁହାରେ ବାନ୍ଧି ଦେଲେ ସିଙ୍କୁଳିଟା ସେ ଆଉ କୁଆଡେ ଯାଇପାରେନି ଭାଙ୍ଗିକିରି। ତାଙ୍କ ବାପା ତାଙ୍କ ମା କହୁଛନ୍ତି, ଆରେ ପାଗେଳି, ଆରେ ଯାହାକୁ ଯାହା ବାପା ପାଖରେ ଇନ୍ଦ୍ର ସମାନ ଐଶ୍ୱର୍ଯ୍ୟ ଅଛି, ଯାହା ବାପାର ଏତେ ପଇସା, ଯାହାର ଏତେ ସୁନ୍ଦରିଆ ସ୍ତ୍ରୀଟା ମଧ୍ୟ ତାକୁ ବାନ୍ଧି ପାରିଲାନି, ମଣିଷକୁ ଆସକ୍ତି କରିପାରିଲାନି, ତମେ ସାଧାରଣ ସିଙ୍କୁଳିଟା କଣ ବାନ୍ଧିବ ତାକୁ? ତେଣୁକରି ଆମେମାନେ ଯୋଉ ବନ୍ଧନରେ ପଡିଛେ କୋଉଠୁ କୋଉଥିପାଇଁ? ଟଙ୍କା ପଇସା ଯୋଗୁଁ ବନ୍ଧନ ନୁହେଁ, ଆସକ୍ତି ଯୋଗୁଁ ବନ୍ଧନରେ ପଡିଛି। କହିବା କଥା ହଉଛି, ଯାହାର ବାପାର ଏତେ ପଇସା ଥାଇକି ମଧ୍ୟ ତାର ଗୋଟେ ଟଙ୍କାର ପଇସା ପ୍ରତି ଆସକ୍ତି ନାହିଁ, ଯାହାକୁ ଏତେ ସୁନ୍ଦର ସ୍ତ୍ରୀକି ମିଳିଲା ମଧ୍ୟ ସ୍ତ୍ରୀ ପ୍ରତି ଆସକ୍ତି ନାହିଁ, ତେଣୁକରି ତାକୁ ତ ଏଇଟା ହଉଛି ସବୁ ବଡ ସିଙ୍କୁଳି। ଆଉ ଏଇଭଳିଆ ସିଙ୍କୁଳି ଯାହାକୁ ବାନ୍ଧି ପାରିଲାନି, ଆଉ ଲୁହାର ସିଙ୍କୁଳି ତା ଗୋଡ଼ରେ ପକେଇଲେ କେତେ ଦିନ ରହିବ? 2 ଦିନ ପରେ ସେ ଫିଟିଯିବ, ପୁଣି ପଳେଇଯିବ। ତେଣୁକରି କଥା ହେଲା, ତାର ଯଦି ଆସକ୍ତି, ଜଣଙ୍କ ଯଦି ସଂସାର ପ୍ରତି ଆସକ୍ତି ନାହିଁ, ତାହେଲେ ଅଟୋମେଟିକାଲି ଭଗବାନଙ୍କ ପ୍ରତି ତାର ଆସକ୍ତି ହେଇଯିବ। ସଂସାର ପ୍ରତି ଆସକ୍ତି ଥିଲେ ମଧ୍ୟ ଥିଲେ ଯେତେ ଯାହା ଚେଷ୍ଟା କଲେ କଣ ଭଗବାନଙ୍କ ପ୍ରତି ଆସକ୍ତି ହବ? କେବେ ହବନି। ତ ଯାହା ବି ହଉ, ରଘୁନାଥ ଦାସ ଗୋସ୍ୱାମୀ ଘରକୁ ଯାଇ ପହଞ୍ଚିଲେ, ଘରେ ପହଞ୍ଚି ପୂର୍ବ ଭଳିଆ କିନ୍ତୁ ଆଉ ଏମିତି ଚଞ୍ଚଳ ହଉନାହାନ୍ତି, ନର୍ମାଲ ରହିଲେ। ବାପା ବାବୁଙ୍କୁ ସେବା କରିଦେବେ, ସ୍ତ୍ରୀଙ୍କୁ ମଧ୍ୟ ଟିକେ ମିଠା କଥା କହିଦେଉଛନ୍ତି, ଆଉ ଘର କାମଦାମ କରିଦିଅନ୍ତି। ବାପା ବାବୁ ଦେଖିଲେ ଏତେ ପୁଅଟା ତ ସୁଧୁରି ଗଲାଣି, ଭଲ ହେଇଗଲାଣି କଣ, ଯାହା ହଉ ଆମର ଚିନ୍ତା ଗଲା। ଧୀରେ ଧୀରେ ଦିନେ ଦିନେ କଣ ହେଲା, ରଘୁନାଥ ଦାସ ଗୋସ୍ୱାମୀ ଏମିତି କାହାକୁ ନ ଜଣା ଜଣି କରିକିରି ତାଙ୍କର ଜଣେ ତାଙ୍କର ଯେ କୁଳଗୁରୁ ଥିଲେ, ସେ କୁଳଗୁରୁଙ୍କର ଗୋଟେ ମନ୍ଦିର ଥିଲା, ସେଠି ସେବା କରିବା ପାଇଁ ଜଣେ ପୂଜାରୀ ଆବଶ୍ୟକ ପଡୁଥିଲେ। ରଘୁନାଥ ଦାସ ଗୋସ୍ୱାମୀ କହିଲେ, ମୁଁ ଆଜି ଯିବି ପୂଜା କରିଦେବି। ତାଙ୍କ ବାପା ବାବୁଙ୍କର ଆଉ କିଛି ସନ୍ଦେହ ବି ହେଲାନି, କହିଲେ ଠିକ ଅଛି ପୂଜା କରିଦିଅ। ତାଙ୍କୁ ନେଇଗଲେ, ରଘୁନାଥ ଗୋସ୍ୱାମୀ ପଳେଇଲେ ଏକୁଟିଆ ଏକୁଟିଆ। ପୂର୍ବରୁ ତାଙ୍କ ସାଙ୍ଗରେ ଅନ୍ୟ ଲୋକ ଅନେକ ସବୁ ଗାର୍ଡ ରହୁଥିଲେ, କାଳେ ଯୋଡ଼ି ପଳେଇଯିବ, ସେଦିନ କିନ୍ତୁ ତାଙ୍କୁ କହିଲେ ଗାର୍ଡ ଦେଲେନି। ତେଣୁ କହିଲେ, ଏବେ ତ ପୁଅ ତ ଠିକ ହେଇଗଲାଣି, ଆଉ କଣ ଅଛି ନା, ମୁଁ ତ ପୂଜା କରି ପଳେଇ ଆସିବି। ଏଠି ପୂଜା କରିବା ପାଇଁ ଯାଇଛନ୍ତି, ଅଧା ରାସ୍ତାରେ ଫେରା, କୁଆଡେ, ଜଗନ୍ନାଥ ପୁରୀ। ଚୈତନ୍ୟ ମହାପୁରୁ ସେ ସମୟ ଜଗନ୍ନାଥ ପୁରୀ ରହୁଥିଲେ, ଜଗନ୍ନାଥ ପୁରୀ ଆସିକି ପହଞ୍ଚିଲେ, ଦୌଡ଼ି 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 ଚାଲି ଚାଲି ପଳେଇ ଆସିଲେ ନବଦୀପରୁ ଜଗନ୍ନାଥ ପୁରୀ, ଚାଲି ଚାଲିକି ହିଁ ପଳେଇ ଆସିଲେ। ଆଉ ଗୋଟେ ମାସର ରାସ୍ତାକୁ 12 ଦିନରେ ଚାଲି ଚାଲି ପଳେଇ ଆସିଲେ, ଏତେ ମହାପ୍ରଭୁଙ୍କ ସହିତ ମିଶିବା ପାଇଁ ଉତ୍କଣ୍ଠା। ପୁଣି ଖାଇଛନ୍ତି କଣ, ମାତ୍ର 2 ନା 3 ଦିନ ଖାଇଛନ୍ତି। ଆସି ଯେତେବେଳେ ଜଗନ୍ନାଥ ପୁରୀ ଯେତେବେଳେ ପହଞ୍ଚିଲେ, ସେ ସମୟରେ ପ୍ରଭୁ ଯେତେବେଳେ ଦେଖିଲେ ରଘୁନାଥ ଦାସ ଗୋସ୍ୱାମୀଙ୍କୁ, ଆଉ ଏଥରକ ଆଉ ମନା କଲେନି, କହିଲେ ନାଇଁ, ତାକୁ ଆଉ କହିଲେନି ଯେ ନାଇଁ ତମ ଘରକୁ ପଳେଇ ଯାଅ, ଏଥର କହିଲେ ଆସିଛନ୍ତି, ବହୁତ ଭଲ କରୁଛ, ମୋ ପାଖକୁ ଆସିଛ। କାହିଁକି ନା, ମହାପ୍ରଭୁ ବି ଜାଣିଗଲେ ଯେ ବର୍ତ୍ତମାନ ଇଏ କଣ କରିକି ଆସିଛନ୍ତି, ଆପଏଣ୍ଟମେଣ୍ଟ ଲେଟରଟା ଆଣିକି ଆସିଛନ୍ତି, ମାନେ ଗୁରୁଦେବଙ୍କର ସେବା କରିକିରି ଗୁରୁଦେବଙ୍କ ଆଜ୍ଞା ଅନୁସାରେ ହିଁ ଆସିଛନ୍ତି, ନିତ୍ୟାନନ୍ଦ ପ୍ରଭୁଙ୍କ ଆଜ୍ଞା ଅନୁସାରେ। ସେ ସମୟରେ ମହାପ୍ରଭୁ ତାଙ୍କୁ ରଖିଲେ ପାଖରେ, ଆଉ ମହାପ୍ରଭୁଙ୍କ ପାଖରେ ଯେତେବେଳେ ରହିଲେ, ରଘୁନାଥ ଗୋସ୍ୱାମୀଙ୍କର ବୈରାଗ୍ୟ କେମିତି ଦେଖିବା ଭଳିଆ। ଯିଏ କଣ କରନ୍ତି, ଯିଏ କେବେ ହେଲେ ନିଜର କପଡ଼ା ନିଜେ ସଫା କରିବା ତ ଦୂର କଥା, ଏମିତିକି ନିଜ ହାତରେ ମଧ୍ୟ ଖାଆନ୍ତି ନାହିଁ, ଜଣେ ଯାହାଙ୍କୁ ଖୁଆଇ ଦିଅନ୍ତି। ଆଉ ବହୁତ ବଡ ଧନୀର ପୁତ୍ର, ବାପାଙ୍କର ଐଶ୍ୱର୍ଯ୍ୟ କେତେ, ଇନ୍ଦ୍ର ସମାନ, ବହୁତ ବଡ ଧନୀ ବାପାଙ୍କର ପୁତ୍ର, ଆଉ ପଇସାରେ କୌଣସି ପ୍ରକାର କମି ନାହିଁ, ଘରେ ଚାକର ବାକର ନିଜର ସେବା କରନ୍ତି। ସେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ପାଖକୁ ଯେତେବେଳେ ଆସିଲେ, କେମିତି ରହୁଛନ୍ତି, ଖାଦ୍ୟ ଖାଇବା ପାଇଁ ରୋଷେଇ ବି କରିବା ଦୂର କଥା, ଭିକ୍ଷା ମାଗିକିରି ଖାଉଛନ୍ତି। କୋଉଠି ଭିକ୍ଷା ମାଗିକି ଖାଉଛନ୍ତି, ଜଗନ୍ନାଥ ମନ୍ଦିରରେ ଭିକ ମାଗିକିରି ଖାଉଥିଲେ, ମାନେ ଯୋଉ ଯୋଉ ଲୋକ ଯୋଉ ଯାହା କିଛି ପ୍ରସାଦ ସବୁ ଆଣିକି ଆସିବେ, ତାଙ୍କଠାରୁ ତାଙ୍କୁ ଭିକ ମାଗିଦେବେ, ଯେତିକି ପ୍ରସାଦ ଦେଇଦେବେ ସେତିକି ପ୍ରସାଦକୁ ପାଇ ଦେଇକି ଟିକେ ରହିବେ। ତାପରେ କହିଲେ ନାଇଁ, ଏ ଭିକ୍ଷ ବି ମାଗିଲେ ହବନି, କାରଣ ଭିକ୍ଷ ମାଗିବା ପାଇଁ ହେଲେ ଛିଡ଼ା ହେବା ପାଇଁ ପଡୁଛି, ସମୟ ଯାଉଛି, ତାପରେ ଲୋକମାନଙ୍କୁ ପୁଣି ମାନେ କଣ କରିବା ପାଇଁ ପଡୁଛି, ଅପେକ୍ଷା କରିବା ପାଇଁ ପଡୁଛି, ହଁ ଏ ଲୋକଟା ଦେବ ଏ ଲୋକଟା ଦେଲାନି, ସେଥିରେ ମନ ଲାଗିଯାଉଛି। ତେଣୁ କଣ କଲେ, ଛତ୍ରରେ ମାଗିକି ଖାଇଲେ। ଛତ୍ର ମାନେ ମନ୍ଦିର ଭିତରେ ଗୋଟେ ଛତ୍ର ଅଛି, ଯୋଉଠି ଏବେ ବି ଯୋଉ ବୈଷ୍ଣବ ମାନଙ୍କୁ ସାଧୁସନ୍ଥ ମାନଙ୍କୁ ମହାପ୍ରସାଦ ଦଉଛନ୍ତି, ଯୋଉଠିକି ଆନନ୍ଦ ବଜାର ଯିବାର ପୂର୍ବରୁ ଯେତେବେଳେ ଉତ୍ତର ଦ୍ୱାର ଯେତେବେଳେ ବାହାରନ୍ତି, ସେଠି ଗୋଟେ ଛତ୍ର ଟାଇପ୍ ରହିଛି, ସେଇଠି ମଧ୍ୟ ସେଇଠି ପାଇଲେ, ମାନେ ସେଇଠି ବସି ପଡ଼ିବେ, ଯିଏ ଯାହା ଦେଲା ଖାଇ ଦେଇକି ପଳେଇ ଆସିବେ। ତାପରେ ପୁଣି ଧୀରେ ଧୀରେ କହିଲେ, ନାଇଁ ଏ ଛତ୍ରରେ ମାଗିକି ଖାଇବାଟା ମଧ୍ୟ ଠିକ ନୁହେଁ। କୋଉଠୁ ଖାଇଲେ, ଚୈତନ୍ୟ ମହାପ୍ରଭୁଙ୍କର ଯେତେବେଳେ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଜଗନ୍ନାଥଙ୍କୁ ଯେତେବେଳେ ଭୋଗ ଲାଗିଯାଏ, ଭୋଗ ଲାଗିବା ପରେ ଆନନ୍ଦ ମଜାରେ ସେଗୁଡା ସବୁ ବିକ୍ରି ଭୋଗ ବିକ୍ରି କରିଦିଅନ୍ତି, ଯାହା ସବୁ ଚାଉଳ ଗୁଡା ସବୁ ବଳିଲା ତାକୁ ଓଳେଇ ଦେଇକି କଣ କରନ୍ତି, ନଳାରେ ପକେଇ ଦିଅନ୍ତି, ପୁଣି ନଳାରେ ପାଣି ଢାଳି ଦିଅନ୍ତି, ସେ ଚାଉଳ ଫାଳ ଯାହା ସେ ବାହାରକୁ ପଳେଇଯିବ ଡ୍ରେନ୍ରେ, ସେ ଡ୍ରେନ୍ରେ ଯେତେବେଳେ ପାଣି ଢାଳି ଦିଅନ୍ତି, ସେ ଡ୍ରେନ୍ ବାହାରେ ଯେତେବେଳେ ଚାଉଳଟା ଆସି ପଡେ, ଯୋଉ ଚାଉଳ ଗୁଡା ଓଳିଆ ହେଇଯାଇଥିଲା, ଅଳିଆ ଅଳିଆ ଚାଉଳ ଯୋଉଟା ମାନେ ତଳେ ପଡିଥିଲା, ସେ ଚାଉଳ ଯୋଉ ବାହାରେ ପଡେ ଗୋଟେ ଦିନ ପରେ ସଢି ଯାଇଥାଏ, ସେ ଚାଉଳକୁ
ସେଠି ଯୋଉ ଗାଈ ମାନେ ଥିଲେ ସେ ଗାଈ ମାନେ ଖାଇଦିଅନ୍ତି, ସେ ଗାଈ ମାନେ ଖାଇସାରିଲା ପରେ ଆଉ ଯୋଉ ଚାଉଳ ବଞ୍ଚିଥାଏ ସଢା ଚାଉଳ, ସେଟା କାଢିକିରି ଧୋଇ ଦେଇକିରି ତା ଦେହରେ ସଢା ସଢା ଚାଉଳ କାଢି ଦେଇକି ଯୋଉ ଭଲ ଚାଉଳ ସେଟା ଟିକେ ଖାଲି ପାଇ ଦେଇ ଖାଲି ରୁହନ୍ତି ଲୁଣ ପକେଇ ଦେଇକି। ଏତେ ବୈରାଗ୍ୟ କଣ ପାଇଁ? ମହା ଭଗବାନଙ୍କର ଭଜନ କରିବେ ବୋଲି କେତେ ଉତ୍କଣ୍ଠା ଯେ ସେ ନିଜର ଖାଦ୍ୟ ପାଇଁ ବିଲକୁଲ ବି ଚିନ୍ତା କରୁନାହାନ୍ତି, ଏଇଭଳିଆ ଖାଦ୍ୟ ଖାଇକି ରହୁଛନ୍ତି, ସମୟ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କର ଭଜନରେ ଦଉଛନ୍ତି। ପୂର୍ବରୁ ଯୋଉ ବୈରାଗ୍ୟ ଥିଲା ତାଙ୍କୁ ମହାପ୍ରଭୁ କଣ କହୁଥିଲେ? ମର୍କଟ ବୈରାଗ୍ୟ କହୁଥିଲେ। କିନ୍ତୁ ଏବେ ଯୋଉ ବୈରାଗ୍ୟ କରୁଛନ୍ତି ତାଙ୍କୁ ଆଉ ମହାପ୍ରଭୁ ମର୍କଟ ବୈରାଗ୍ୟ କହୁନାହାନ୍ତି। କଣ ପାଇଁ? କାରଣ ଏବେ ବୁଝି ସୁଝିକିରି ଭଗବାନଙ୍କର ଭଜନ କରିବା ଉଦ୍ଦେଶ୍ୟରେ ହିଁ ବୈରାଗ୍ୟ କରୁଛନ୍ତି। ଭଗବାନଙ୍କ ଭଜନ ଏତେ ଅଧିକ ହେଇଗଲାଣି ଯେ ବର୍ତ୍ତମାନ ଆଉ ନିଜ ପାଇଁ ସମୟ ହିଁ ନାହିଁ। ତ ସେଇ ରଘୁନାଥ ଦାସ ଗୋସ୍ୱାମୀ କଣ କହିଲେ ତାକୁ ସେଠୁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଦେଖି, ଚୈତନ୍ୟ ମହାପ୍ରଭୁ ଅନ୍ତର୍ଯ୍ୟାମୀ ଜାଣିପାରିଲେ ରଘୁନାଥ ଦାସ ଗୋସ୍ୱାମୀ ସେଇ ଟାଇମ୍ରେ ଯେତେବେଳେ ଚାଉଳ ପାଉଥିଲେ ସେ ସଢା ଚାଉଳକୁ, ଥରେ ଦିଥର ପାଇସାରିଲା ପରେ ଚୈତନ୍ୟ ମହାପ୍ରଭୁ ତୃତୀୟ ଯେତେବେଳେ ମୁଠାଟା ନେଲେ ଚୈତନ୍ୟ ମହାପ୍ରଭୁ ତାଙ୍କ ହାତକୁ ଧରି ପକେଇଲେ, କହିଲେ ଏତେ ଅମୂଲ୍ୟ ରତ୍ନ ତମେ ପାଉଛ ମତେ ଦେଇନ ମୁଁ ବି ପାଇବି। ମାନେ କଣ ଅମୂଲ୍ୟ ରତ୍ନ? ଯୋଉଟା କି ସଢା ଚାଉଳଟା ଜଗନ୍ନାଥ ମନ୍ଦିର ଯୋଉ ପଡୁଥିଲା, ଯେ ମୁଁ ବି ପାଇବି ମତେ ବି ଦିଅ। ଯେ ମହାପ୍ରଭୁ ଯେତେବେଳେ ପାଇବା ପାଇଁ ଗଲେ ତାଙ୍କର ଜଣେ ସେବକ ଥିଲେ ସ୍ୱରୂପ ଦାମୋଦର ଗୋସ୍ୱାମୀ ମନା କରିଦେଲେ, କହିଲେ ପ୍ରଭୁ ଇଏ ଆପଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ଆପଣ ପାଆନ୍ତୁ। କିନ୍ତୁ ମହାପ୍ରଭୁଙ୍କୁ କହିବାର ଉଦ୍ଦେଶ୍ୟ କଣ? ଏଇ ଯୋଉ ଚାଉଳ ତମେ ପାଉଛ ଏଇଟା କାହାର ଆସକ୍ତି ଆ ଭିତରେ ନାହିଁ, ତେଣୁକରି ଏଇଟା ହଉଛି ଅମୂଲ୍ୟ, ଏଇଟା ହଉଛି ପବିତ୍ର। ତ ଯାହା ବି ହଉ, ଏମିତି ରଘୁନାଥ ଦାସ ଗୋସ୍ୱାମୀ ସାକ୍ଷାତ ଚୈତନ୍ୟ ମହାପ୍ରଭୁ ସହିତ 16 ବର୍ଷ ରହିଛନ୍ତି। ଏଇ ଯୋଉ ମନଶିକ୍ଷାର ଯିଏ ଲେଖକ ରଘୁନାଥ ଦାସ ଗୋସ୍ୱାମୀ ମହାପ୍ରଭୁଙ୍କ ସହିତ ଜଗନ୍ନାଥପୁରରେ କେତେ ବର୍ଷ ରହିଲେ? 16 ବର୍ଷ। ମହାପ୍ରଭୁଙ୍କର କଣ ଆଚରଣ, କଣ ବିଚାର, କେମିତି ସବୁ ଚାଲିଚଳନ ସବୁ କିଛି ଦେଖୁଥିଲେ। କିନ୍ତୁ ମହାପ୍ରଭୁ ଯେତେବେଳେ ଅପ୍ରକଟ ହେଇଗଲେ ଏଇ ଜଗନ୍ନାଥ ପୁରୀରୁ, ଜଗନ୍ନାଥ ଏଇ ଜଗତ ଯେତେବେଳେ ଅପ୍ରକଟ ହେଇଗଲେ, ସେଇ ସମୟ ରଘୁନାଥ ଦାସ ଗୋସ୍ୱାମୀ ଥିଲେ, ମହାପ୍ରଭୁ ସ୍ୱରୂପ ଦାମୋଦର ଗୋସ୍ୱାମୀ ଆଉ ଗଦାଧର ପଣ୍ଡିତ ଏମାନେ ଯେତେବେଳେ ଅପ୍ରକଟ ହେଇଗଲେ, ସେଇ ସମୟରେ ରଘୁନାଥ ଦାସ ଗୋସ୍ୱାମୀ ଆଉ ପୁରୀରେ ଆଉ ରହିପାରିଲେନି। କଣ କହୁଛନ୍ତି? କହୁଛନ୍ତି ପୁରୀଟା ତ ଶ୍ମଶାନ ହେଇଗଲାଣି ବର୍ତ୍ତମାନ, ମତେ ଶ୍ମଶାନ ଭଳିଆ ଲାଗୁଛି। ମାନେ ମୁଁ ପୁରୀରେ ଆଉ କୋଉ ଲୋକଟାକୁ ଦେଖିପାରୁନି, କାହିଁ କେହି ମତେ ଲୋକ ଦେଖାଉନାହାନ୍ତି। ଅର୍ଥାତ ସେଇ ସମୟରେ କେବଳ ମହାପ୍ରଭୁ ସ୍ୱରୂପ ଦାମୋଦର ଗୋସ୍ୱାମୀ ଗଦାଧର ପଣ୍ଡିତ ହିଁ ଅପ୍ରକଟ ହେଇଥିଲେ, ମାତ୍ର 4-5 ଜଣ ଖଣ୍ଡେ ବୈଷ୍ଣବ ମହାପ୍ରଭୁ ଅପ୍ରକଟ ହେଇଥିଲେ। କିନ୍ତୁ ବାକି ସମସ୍ତେ ପୁରୀରେ ତ ଥିଲେ ମଧ୍ୟ ରଘୁନାଥ ଗୋସ୍ୱାମୀଙ୍କୁ ଆଉ କେହି ଦେଖାଯାଉନାହାନ୍ତି। କହୁଛନ୍ତି ଯେ ମୁଁ କାହାକୁ ଦେଖିବାକୁ ପାଉନି, କାହିଁ ମତେ କେହି ଦେଖାଯାଉନାହାନ୍ତି, ଶ୍ମଶାନ ଭୂମି ଭଳିଆ ଲାଗୁଛି ଜଗନ୍ନାଥ ପୁରୀଟା। ଅର୍ଥାତ କଣ? ଅର୍ଥାତ ହଉଛି ସାଧୁଗୁରୁ ବୈଷ୍ଣବଙ୍କର ଯେତେବେଳେ ସଙ୍ଗ ହୁଏ ସେଇ ସମୟରେ କଣ ହୁଏ? ସେଇ ସମୟରେ ଆଉ ବିଷୟୀ ମାନଙ୍କର ସଙ୍ଗଟା ହିଁ ବିଲକୁଲ କଣ କରେ, ମାନେ ରୁଚେ ନାହିଁ। ବିଷୟ ମାନଙ୍କର ସାଙ୍ଗରେ ମିଶିବା ପାଇଁ କୌଣସି ପ୍ରକାର ଆଉ ଇଚ୍ଛା ହିଁ ହୁଏ। ତେଣୁକରି ଯଦ୍ୟପି ସେଇ ସମୟରେ ଅନ୍ୟାନ୍ୟ ସମସ୍ତ ଲୋକମାନେ ମଧ୍ୟ ଥିଲେ, କିନ୍ତୁ ରଘୁନାଥ ଦାସ ଗୋସ୍ୱାମୀଙ୍କ ଦୃଷ୍ଟିରୁ ସେମାନେ କିଏ? ସଙ୍ଗର କେହି ଉପଯୋଗୀ ନୁହନ୍ତି। ସେଥିପାଇଁ କହୁଛନ୍ତି ସେଠି କେହି ନାହାନ୍ତି, ଶ୍ମଶାନ ହେଇଗଲାଣି। ଅର୍ଥାତ ମୁଁ କାହା ସାର ସଙ୍ଗ କରିବି? ସଙ୍ଗ ଉପଯୋଗୀ କେହି ମିଳୁନାହାନ୍ତି। ସେଥିପାଇଁ ଦୁଃଖ କରିକି କୋଉଠି ପଳେଇଲେ? ରାଧା ବୃନ୍ଦାବନ ପଳେଇଲେ। ବୃନ୍ଦାବନ ଯାଇକି ମନରେ କଣ ଭାବିଲେ? ଯେ ମୁଁ ଯାଇକି ପ୍ରାଣ ତ୍ୟାଗ କରିଦେବି, ଯଦି ମୁଁ ଯଦି ମହାପ୍ରଭୁ ନାହାନ୍ତି ସଙ୍ଗ କରିବା ପାଇଁ, ତାହେଲେ ମୁଁ କଣ କରିବି? ପ୍ରାଣ ତ୍ୟାଗ କରିଦେବି। ସେଠୁ ମହାପ୍ରଭୁ ସେଇ ସମୟରେ ସେ ରୂପ ଗୋସ୍ୱାମୀ ପାଖ ସନାତନ ଗୋସ୍ୱାମୀ ପାଖ ଥିଲେ। ମହାପ୍ରଭୁ ସେ ରୂପ ଗୋସ୍ୱାମୀ ପାଖ ସନାତନ ଗୋସ୍ୱାମୀ ପାଖକୁ ଆଦେଶ ଦେଲେ କି ରଘୁନାଥ ଦାସ ଗୋସ୍ୱାମୀ ଆସିଛି, ତାଙ୍କୁ ତମେ ବୁଝେଇ ଦିଅ, ବୁଝେଇକି ରଖ ପାଖରେ। ରୂପ ଗୋସ୍ୱାମୀ ପାଖ ସନାତନ ଗୋସ୍ୱାମୀ ପାଖରେ ବୁଝେଇଲେ, ତାଙ୍କୁ ରଖିଲେ। ସେଠୁ ପୁଣି ସାନ୍ତ୍ୱନା ଦେଇକି ରଘୁନାଥ ଦାସ ଗୋସ୍ୱାମୀଙ୍କୁ ରଖିଲେ। ପୁଣି ରଘୁନାଥ ଦାସ ଗୋସ୍ୱାମୀ ସେଠି ନିଜର ଯୋଉ ଆତ୍ମହତ୍ୟା କରିବାର ଇଚ୍ଛାକୁ ପରିତ୍ୟାଗ କଲେ। ରୂପ ଗୋସ୍ୱାମୀ ପାଖ ସନାତନ ଗୋସ୍ୱାମୀ ପାଖରେ ରହିଲେ, ପ୍ରତିଦିନ କଣ କରନ୍ତି? ଭଜନ କରନ୍ତି, ଆଉ ଆଉ ଚୈତନ୍ୟ ମହାପ୍ରଭୁଙ୍କ ବିଷୟରେ କିଛି ଚର୍ଚ୍ଚା କରନ୍ତି, ସମସ୍ତଙ୍କ ସାଙ୍ଗରେ ଯାହା ଯାହା ସବୁ ମହାପ୍ରଭୁଙ୍କ ଠାରୁ ଦେଖିଛନ୍ତି ସବୁ ସମସ୍ତେ କୁହନ୍ତି। ଏଭଳି ଭାବରେ ସାଧନ ଭଜନ କରିକି ରହିଲେ। କୋଉଭଳି ଭାବରେ ତାଙ୍କ ସାଧନ ଭଜନ ଥିଲା କହିଲେ? ପ୍ରତିଦିନ ପୁରା ଦିନ ସାରା 56 ଦଣ୍ଡ ରାତ୍ରି ଦିନେ ଜାନେ ନା ରାଧା ଗୋବିନ୍ଦ ବିନେ। 56 ଦଣ୍ଡ ପ୍ରାୟତଃ 22 ଘଣ୍ଟା ହରିନାମ କରନ୍ତି, ପ୍ରତ୍ୟହ ଲକ୍ଷ ଲକ୍ଷ ହରିନାମ କରନ୍ତି ରଘୁନାଥ ଦାସ ଗୋସ୍ୱାମୀ। ବାକି ସମୟ ମିଳିଲେ ଗୁରୁ ବୈଷ୍ଣବଙ୍କର ନାଁ ନେଇକି ହଜାର ହଜାର ଦଣ୍ଡବତ ପ୍ରଣାମ କରନ୍ତି। ବିଲକୁଲ ସମୟକୁ, ଗୋଟେ ମିନିଟ ବି, ମୁହୂର୍ତ୍ତ ବି ସମୟକୁ ଇଆଡୁ ସିଆଡୁ ବିତାନ୍ତିନି, ଭଗବାନଙ୍କ ଭଜନ ହିଁ କେବଳ ମାତ୍ର ଲଗାନ୍ତି। ତାପରେ ପୁଣି କଣ କରନ୍ତି? ରାଧାକୁଣ୍ଡରେ ସ୍ନାନ କରନ୍ତି ଆଉ ଲକ୍ଷ ଲକ୍ଷ ହରିନାମ କରନ୍ତି, ଗୁରୁ ବୈଷ୍ଣବଙ୍କ ନାମ ନେଇକି, ବ୍ରଜବାସୀଙ୍କ ନାମ ନେଇକି ପ୍ରତିଦିନ ପ୍ରଣାମ କରନ୍ତି। କେବଳ ମାତ୍ର ମଠାଏ, ମାନେ ଆଞ୍ଜୁଳେ ମଠା, ମଠା ମାନେ ଯୋଉ ଘୋଳ ଦହି ପିଇକିରି ରୁହନ୍ତି, ଆଉ କିଛି ବି ଖାଆନ୍ତି ନାହିଁ। ସମୟକୁ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ସେବାରେ ନିଯୁକ୍ତ କରନ୍ତି।
ତ ସେ ରଘୁନାଥ ଦାସ ଗୋସ୍ୱାମୀ ସେଠି ରହିଲେ, ତାପରେ ରୂପ ଗୋସ୍ୱାମୀ ପା ସନାତନ ଗୋସ୍ୱାମୀ ପା ଯେହେତୁ ଅପ୍ରକଟ ହେଇଗଲେ, ରଘୁନାଥ ଦାସ ଗୋସ୍ୱାମୀ ପୁଣି ପ୍ରାଣତ୍ୟାଗ କରିବା ପାଇଁ ଇଚ୍ଛା କଲେ, ଆଉ ପୁଣି ତାଙ୍କ ସାଧନ ଭଜନ ଯୋଉ ଥିଲା ସାଧନ ଭଜନ ଆହୁରି ଅଧିକ ବଢେଇଦେଲେ। ଅର୍ଥାତ୍ ଯେତିକି ସାଧନ ଭଜନ ପୂର୍ବରୁ କରୁଥିଲେ ଆହୁରି ତୀବ୍ର କରିବା ପାଇଁ ଲାଗିଲେ ଅଧିକରୁ ଅଧିକ। ତ କହିବାର କଥା ହେଉଛି ତାଙ୍କ ପାଖରେ ଏତେ ସିଏ ବିଜି ଥିଲେ ଯେ ତାଙ୍କୁ ମାନେ ମାନନ୍ତୁ ଯେ ପ୍ରାୟତଃ ଦିନରେ 24 ଘଣ୍ଟା 23 ଘଣ୍ଟା 22 ଘଣ୍ଟା 23 ଘଣ୍ଟା ସମ୍ପୂର୍ଣ୍ଣ ରୂପରେ ସାଧନ ଭଜନ ଦଉଥିଲେ, ବାକି ଘଣ୍ଟେ ଦେଢ ଘଣ୍ଟା ଭିତରେ ଶୋଇବା ଖାଇବା ସବୁକିଛି ଯାହା ଥିଲା ଶୌଚ ଆଦି। ତ ଏତେ ବ୍ୟସ୍ତ ଭିତରେ ମଧ୍ୟ ଏଇ ଗ୍ରନ୍ଥକୁ ରଚନା କରିଛନ୍ତି, ଶ୍ରୀ ମନଶିକ୍ଷା ଗ୍ରନ୍ଥକୁ। ତା ଅର୍ଥାତ୍ ତାଙ୍କ ସେଇ ସମୟରେ ସମୟର ମୂଲ୍ୟ କେତେ ଥିଲା, ଯିଏ ଦିନ ସାରା ସାଧନ ଭଜନ କରୁଛନ୍ତି ଦିନକୁ 22 ଘଣ୍ଟା 23 ଘଣ୍ଟା, ତା ମାନେ ତାଙ୍କ ପାଖରେ ସମୟ ଅଛି। ତ ସେଇଭଳିଆ ବ୍ୟକ୍ତି ଯଦି ଦିନକୁ 1 ଘଣ୍ଟା ଦେବେ କୌଣସି କାମ ପାଇଁ, ତାହେଲେ ସେ କାମର ମୂଲ୍ୟଟା କେତେ ହେଇଥିବ। ତ ସେଇ ସମୟରେ ମଧ୍ୟ ରଘୁନାଥ ଦାସ ଗୋସ୍ୱାମୀ ଏଇ ମନଶିକ୍ଷା ଗ୍ରନ୍ଥକୁ ରଚନା କରିଛନ୍ତି। କାହା ପାଇଁ ରଚନା କରିଛନ୍ତି? ବାସ୍ତବରେ ଆମ ମାନଙ୍କ ପାଇଁ ହିଁ ରଚନା କରିଛନ୍ତି। ନିଜ ମନକୁ କେବଳ ଦେଖେଇକିରି ଆମମାନଙ୍କ ନିଜ ମନକୁ କଣ କୁହନ୍ତି ଅବଲମ୍ବନ କରିକିରି ଆମ ମାନଙ୍କୁ ଉପଦେଶ ଦେଇଛନ୍ତି। ମହାପୁରୁଷ ମାନଙ୍କର ଏଇଟା ହଉଛି ଗୋଟେ ଗୁଣ, କଣ ସେ ଯଦି ଜଣକୁ ଯଦି କିଛି ଶିଖେଇବେ ବି ତାହେଲେ ସେ ଶିଖେଇବେ ନିଜ ନିଜକୁ ଉପଲକ୍ଷ କରିକି। କିନ୍ତୁ ଆମେମାନେ ଯଦି କାହାକୁ ଶିଖେଇବା ତାହେଲେ କଣ କରିବା, ଅନ୍ୟକୁ ଖାଲି ଉପଦେଶ ଦେବା। କିନ୍ତୁ ମହାପୁରୁଷ ମାନେ କେବେ ଅନ୍ୟକୁ ଉପଦେଶ ଦିଅନ୍ତିନି, ଉପଦେଶଟା ନିଜକୁ ଦିଅନ୍ତି, ଅନ୍ୟମାନଙ୍କୁ କହିବା ଉଦ୍ଦେଶ୍ୟରେ ନିଜକୁ ଉପଦେଶ ଦିଅନ୍ତି। ଏଇଟା ମହାପୁରୁଷଙ୍କ ଲକ୍ଷଣ। ତେଣୁକରି ସେ ରଘୁନାଥ ଦାସ ଗୋସ୍ୱାମୀ ସେଇଭଳିଆ ନିଜକୁ ହିଁ ଉପଦେଶ ଦିଅନ୍ତି। ମନଶିକ୍ଷା ମାନେ କାହା ମନକୁ କହୁଛନ୍ତି, ନିଜର ମନକୁ କହୁଛନ୍ତି, ଆରେ ମନ ଏମିତି ଏମିତି କାମ କରେ। ଯଦି ବି ତାଙ୍କ ମନ ସେମିତି ଏମିତି ଆମେ ବିଲକୁଲ ବି କରୁନାହିଁ, ତାଙ୍କ ମନ ତ 24 ରୁ 24 ଘଣ୍ଟା ଭଗବାନଙ୍କ ଭଜନ ସାଧନରେ ଲାଗିଛି, କିନ୍ତୁ ଆମମାନଙ୍କୁ ଶିକ୍ଷା ଦେବା ପାଇଁ ସେ ନିଜ ମନକୁ ହିଁ କହୁଛନ୍ତି। ତ କହିବା କଥା ହେଲା ସେଇ ସମୟରେ ହିଁ ଯେତେବେଳେ ରଘୁନାଥ ଦାସ ଗୋସ୍ୱାମୀ ଏତେ ବ୍ୟସ୍ତ, ତାଙ୍କ ପାଖରେ ସମୟ ହିଁ ନାହିଁ, ନିଜର ଖାଦ୍ୟ ପାଇଁ ଖାଇବା ପାଇଁ ଶୋଇବା ପାଇଁ ଆଦି ମଧ୍ୟ ସମୟ ନାହିଁ, ତଥାପି ସେହି ସମୟରେ ଏଇ ଗ୍ରନ୍ଥଟାକୁ ଲେଖିଛନ୍ତି। ଅର୍ଥାତ୍ ଏଇ ଗ୍ରନ୍ଥର କେତେ ମୂଲ୍ୟ, ଏତେ ବଡ ତାଙ୍କର ମୂଲ୍ୟବାନ ସମୟକୁ ଭଗବାନଙ୍କ ଭଜନକୁ ଛାଡିକିରି ଏଇ ଜଣେ ଲେଖିଛନ୍ତି, ଏହାର ବହୁତ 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 ମୂଲ୍ୟ। ଆଉ ରଘୁନାଥ ଦାସ ଗୋସ୍ୱାମୀ ହେଉଛନ୍ତି ଚୈତନ୍ୟ ମହାପ୍ରଭୁଙ୍କ ଜଣେ ବିଶେଷ ପରିକର, ଅତ୍ୟନ୍ତ ଅନ୍ତରଙ୍ଗ ପରିକର ରଘୁନାଥ ଦାସ ଗୋସ୍ୱାମୀ। ତେଣୁକରି ସେ ତାଙ୍କ ଯୋଉ ଗ୍ରନ୍ଥଟା ମଧ୍ୟ ଏହାର ବହୁତ ବହୁତ ମହିମା। ତେଣୁକରି ଗ୍ରନ୍ଥଟାକୁ ଯେ ଯାହା କିଛି ଲେଖିଛନ୍ତି ତାଙ୍କ ହୃଦୟରୁ ହିଁ ଲେଖିଛନ୍ତି, ଆଉ ଯାହା ଲେଖିଛନ୍ତି ଆମର କଲ୍ୟାଣ ପାଇଁ ହିଁ ଲେଖିଛନ୍ତି। ତେଣୁକରି ଏଇ ଗ୍ରନ୍ଥ ଅନୁସାରେ 3ଟା ଗ୍ରନ୍ଥ, ଶିକ୍ଷାଷ୍ଟକ, ଉପଦେଶାମୃତ ଆଉ ମନଶିକ୍ଷା, ଯେଉଁମାନେ ନୂତନ ନୂତନ ଭକ୍ତମାନେ ଭକ୍ତି ରାଜ୍ୟରେ ଦୃଢ ହେବା ପାଇଁ ଏଇ 3ଟା ଗ୍ରନ୍ଥର ଅନୁସରଣ କରିବା ଏକାନ୍ତ କର୍ତ୍ତବ୍ୟ। କଣ କଣ? ଶିକ୍ଷାଷ୍ଟକମ, ଉପଦେଶାମୃତ ଆଉ ମନଶିକ୍ଷା, ଏଇ 2ଟା ଗ୍ରନ୍ଥକୁ ପଢିବେ, ତାର ଯାହା ଆଦେଶ ଦିଆଯାଇଛି ସେ ଆଦେଶକୁ ବୁଝିବେ, ନିଜ ଜୀବନରେ ପାଳନ କଲେ ଆମମାନଙ୍କର ଅବଶ୍ୟ ହିଁ ପାରମାର୍ଥିକ ଜୀବନରେ କଲ୍ୟାଣ ହବ। ଠିକ ଅଛି, ତେବେ ତ ଆଜି ସମୟ ହେଇଯାଇଛି, ବାକି କାଲି ମହାରାଜ ଆସିଲେ ପୁଣି କଥା ଶ୍ରବଣ କରିବେ। ଏବେ ସମୟ ହବନି ପ୍ରଶ୍ନ ଉତ୍ତର ପାଇଁ, କାରଣ 7:15 ଅଲରେଡି ହେଇଗଲାଣି। ତେଣୁକରି କାଲି ଯଦି ମହାରାଜ ଆସିବେ ତାହେଲେ ଆପଣମାନେ ଆଉ ଗୋଟେ ଅଲଗା କଥା ଶୁଣିବେ। ଠିକ ଅଛି, ହରେ କୃଷ୍ଣ। ବାଞ୍ଛାକଳ୍ପ ତୁର୍ବେଶ କୃପା ସିନ୍ଧୁ ଭୟ ପ୍ରତିଦାନ ଭାବଲେ ବୈଷ୍ଣବ ନମ।